ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ପରେ ମିନି ବ୍ଲଗ୍ ଆସିଛି। ଆଉ ଆଜିର ୱେଦର କିଛି ଏମିତିକା ଥିଲା। 2 ଦିନ ଧରି ବର୍ଷା ହେବା ପରେ ଆଜି ହେଉଛି ପୁରା ଫୁଲ୍ ଟାଣ ଖରା। ଆଉ ମୋର ତ ସକାଳ ଷ୍ଟାର୍ଟ ହେଇଯାଇଛି ଏଇ ପିଜୁଳି ଖିଆରୁ। ପୁଣି ଥଣ୍ଡା ସେପଟେ ବହୁତ ଜୋରସେ ହେଇଯାଇଥିଲା ମୋତେ। ବର୍ଷା ଦିନରେ ଗୋଟିଏ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ କି ଫୁଲ ଗଛରେ ବହୁତ ସାରା ଫୁଲ ହେଇଥାଏ, ମାନେ ସବୁ ଫୁଲ ଗଛରେ। ତ ଆମ ବାଡ଼ିରେ ବି କିଛି ଏମିତିକା ଫୁଲ ସବୁ ହେଇଥିଲା। ସୁନ୍ଦର ସୁନ୍ଦର ଫୁଲକୁ ଦେଖି ମନ ପୁରା ପୁରା ଖୁସି। ଆଉ ଏଇ ଫୁଲର ନା କିଏ କିଏ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୋତେ ତ ବର୍ଷା ସିଜିନ୍ ବହୁତ ହିଁ ଭଲ ଲାଗେ। ଆଉ ଆପଣମାନଙ୍କୁ କେଉଁ ସିଜିନ୍ ଭଲ ଲାଗେ, ସେଇଟା କମେଣ୍ଟରେ କହିବେ। ଆଉ ବର୍ଷା ସିଜିନ୍ ଆସିଲା ମାନେ ସବୁପଟେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ହଉ ହଉ, ଫୁଲ କଥା ବହୁତ କହିଥିଲି, ଏବେ ପ୍ରଜାପତି କଥା ଶୁଣନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପ୍ରଜାପତିଟିଏ ବସିଥିଲା। ହଉ, ଚାଲନ୍ତୁ ଏବେ ରୋଷେଇ କରିବା। ବହୁତ ଟାଇମ୍ ହେଇଗଲାଣି ଆଉ ବହୁତ ୱେଦର ବିଷୟରେ କଥା ହେଇଦେଲେ। ତ ମୁଁ ଏଇଠି ରୋଷେଇ କରୁଥିଲି, ସେପଟେ ବାପାଙ୍କ ପାଇଁ ଏଇଠି କାକୁଡ଼ି କାଟୁଥିଲି। ଆଉ କାକୁଡ଼ିକୁ କଲରଫୁଲ୍ କରିକି ଟିକେ ମାନେ ରଖିଲେ କି ଦେଲେ କାହାକୁ ବହୁତ ଭଲ ଲାଗେ ଖାଇବା ପାଇଁ। କଲରଫୁଲ୍ ମାନେ ମୁଁ କଲର୍ ଢାଳୁନଥିଲି, ଏଇଠି ଲଙ୍କା ଗୁଣ୍ଡ ଆଉ ଲୁଣ କିଛି ଟିକେ ପକାଇ ଦେଇଥିଲି ଆଉ ତାକୁ ଗୋଳେଇ ସାରିକି ବାପାଙ୍କୁ ଦେଇ ଦେଇଥିଲି। ରୋଷେଇ ତ ଚାଲିଥିବ, ତା ଭିତରେ ଖାଇବା ବି ତ ଚାଲିବ ନା। ତ ମୁଁ ଏଇଠି ବି ଟିକେ କାକୁଡ଼ି ଖାଇ ନେଇଥିଲି ଆଉ ତା ଭିତରେ ମୋର ରୋଷେଇ ହେଇଯାଇଥିଲା ପୁରାପୁରି କମ୍ପ୍ଲିଟ୍। ଆଉ ଆଜି ଆମ ଦିନ ଖାଇବାରେ ମୁଁ ରୋଷେଇ କରିଥିଲି ଏଇଟା ମିକ୍ସ ତରକାରୀ, କଲରା ଆଳୁ ଚିପ୍ସ, ଶାଗ, ଭେଣ୍ଡି ଆଳୁ ବେସର, କାକୁଡ଼ି ସାଲାଡ଼ ଆଉ ଏଇଟା ଆମ୍ବୁଲ ଭେଣ୍ଡି ଖଟା। ପେଟେ ଖାଇସାରିବା ପରେ ଆସିକି ଦେଖୁଛି ଶୋଇବି ବୋଲି, ବେଡ଼୍ ସବୁ ଏପଟ ସେପଟ ହେଇକି ପଡ଼ିଛି। ତାକୁ ଗୋଟେ ଚୁଟକିରେ ମୁଁ ପୁରା ଠିକ୍ କରିଦେଇଥିଲି। ଆଉ ସନ୍ଧ୍ୟାରେ ଖାଇଥିଲି ଏଇଠି ମା ବନେଇଥିବା ପୋଡ଼ପିଠା। ମୁଁ ଖାଇସାରିବା ପରେ ନିଶା ମ୍ୟାଡ଼ାମ୍ କ'ଣ ଛାଡ଼ିବେ? ତ ନିଶା ମ୍ୟାଡ଼ାମ୍ ବି ଏଇଠି ଟେଷ୍ଟ କରି ନେଉଥିଲେ। ଆଉ ରାତିରେ ଖାଇଥିଲି ରୁଟିକୁ ଆଳୁ ମଟର ତରକାରୀ। ଆଉ ଆଜିର ମିନି ବ୍ଲଗ୍ ଏତିକି। ମିନି ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ।